शुणु आज पाली धरवे समस्ते एक ताल बजेबे गोटे स्वर गोटे ताल कीर्तन करवा समस्त मुहरे तालिब महामंत्र 5 मिनिट समस्त तालिब महामंत्र मु बोलबी माँ माने प्रस्तुत हूँ भाई माने बापा माने समस्त जगन्नाथ प्रेमी माने नाम संकीर्तन रे कंपिला राजधानी एक संगे 10,000 अधिक संकीर्तनिया खोल झांझ माड़ सृष्टि करथिला नियारा परिवेश। राज्यर विभिन्न स्थान छुटी आसिथिबा संकीर्तन दल एक विराट शोभायात्रा रे मास्टर कैंटीन प्रदर्शनी पड़िया पर्यंत जाइथिले। जगन्नाथ कला संस्कृति संकीर्तन सेवा हिसाब परिषदर एभली आयोजन पछर उद्देश्य होछि विश्व शांति और भातृभाव प्रतिष्ठा। मुख्य मुख्य कर्मी माने उपस्थित अछंती समस्त सामने आम जगन्नाथ आरती करवा मु महामंत्र टे जप करुच्ची आपण मैंने मु जो स्वर गाइबी से स्वर राजधानी रे राम नाम प्रथम थर पाई भुवनेश्वर बाहरिला विराट संकीर्तन समावेश लोककला को बचाई रखा 50,000 संकीर्तन कलाकार को अपील। नाम संकीर्तन प्रति मन बड़ाइले मनरु हिंसा और द्वेष दूर हेब। एही नारा दे राजधानी रे विशाल समावेश करछि ओडिशा कला संस्कृति सेवा संघ। एथिसह विलुप्त हेउथुबा लोक कला को बंचाई रखिबाकू प्रयास करा जायछि। गोटे वार्ता आज जीव जे ओडिशार संकीर्तन मंडली ओडिशार परंपरा एवं जगन्नाथ कथा जगन्नाथ चेतना जहाँकि केवल आम पाई नुहे सारा विश्व पाई आवश्यक यही चेतना को प्रचार एवं प्रसार करने आज गोटे संकल्प नहीं एमाने निज निज आड़ को जाइछंती। सचराचर जीव जगत रक्षा आमर प्रचेषा यही परिषदर प्रचेषा यही संकीर्तनिया मानकर प्रचेषा आकु आमे सारा विश्व को भ्रमण करी प्रचार प्रसार करिबु। सारा ओडिशा रे कीर्तन संघ को एक स्वतंत्र प्रकल्प भाव ग्रहण करा जायकरी प्रत्येक गाँव रे कीर्तन मंडली केमती बंची रहिबो सेति व्यवस्था करंतु गाँ गाँ के शांति रहू। भुवनेश्वर
କେବେ ଦେଖିନଥିଲି ସେମାନେ ଇତିହାସ ରଚନା କରିଛନ୍ତି ଅଭୂତପୂର୍ବ ଏ ସମାବେଶ ସେମାନଙ୍କୁ ମୁଁ ସଂକୀର୍ତ୍ତନ ମଣ୍ଡଳୀ ବୋଲି କହିବାକୁ ଚାହୁଁନାହିଁ ସେମାନେ ଢୋଲ ମୃଦଙ୍ଗ ଝାଞ୍ଜ ଓ ଖଞ୍ଜଣି ମାଡ଼ରେ କମ୍ପୁଛି ରାଜଧାନୀର ରାଜରାସ୍ତା। ହରେ କୃଷ୍ଣ ହରେ ରାମ ଧ୍ୱନିରେ ପ୍ରକମ୍ପିତ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ପ୍ରଦର୍ଶନୀ ପଡ଼ିଆ 10,000ରୁ ଅଧିକ ସଂକୀର୍ତ୍ତନିଆଙ୍କ ଶୋଭାଯାତ୍ରା ସୃଷ୍ଟି କରିଥିଲା ଆଧ୍ୟାତ୍ମିକ ପରିବେଶ। ଅବସର ଥିଲା ଶ୍ରୀ ଶ୍ରୀ ଜଗନ୍ନାଥ କଳା ସଂସ୍କୃତି ସଂକୀର୍ତ୍ତନ ସେବା ବିକାଶ ପରିଷଦର ବିଶ୍ୱ ଶାନ୍ତି ସମାବେଶ। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସି ରାଜଧାନୀରେ ଏକାଠି ହୋଇଥିଲେ ସଂକୀର୍ତ୍ତନ ଦଳ। ନାମ ସଂକୀର୍ତ୍ତନରେ ପ୍ରକମ୍ପିତ ହୋଇଥିଲା ରାଜଧାନୀ। ପିଲାଠୁ ବୟସ୍କ ସମସ୍ତେ ମଜି ଯାଇଥିଲେ ହରି ନାମରେ। ବିଶୃଙ୍ଖଳା କ'ଣ ନା ପ୍ରଶାସନ ଗୋଟେ ପ୍ରକାରରେ, ସେବକ ଗୋଟେ ପ୍ରକାରରେ, ମହନ୍ତ ଗୋଟେ ପ୍ରକାରରେ, ଆଉ ଗୋଟେ ପ୍ରକାର ଗଜପତି ଗୋଟେ ପ୍ରକାର ରହିଲେ ଶଙ୍କରାଚାର୍ଯ୍ୟ, ଏ କୋଉଠି କିଛି ଖାପ ଖୁଆ ହଉନି। ସରକାର କେମିତି ୟାର ପୂର୍ଣ୍ଣଚ୍ଛେଦ ପକାଇ ତାର ସମାଧାନର ବାଟ ତୁରନ୍ତ କରନ୍ତୁ। ଆଜି ପର୍ଯ୍ୟନ୍ତ ସରକାର ଚିନ୍ତା କରନ୍ତିନି ଯେ କୀର୍ତ୍ତନିଆ କେମିତି ଅଛନ୍ତି। ଗାଁ ଗଣ୍ଡାରେ ସବୁଠି କୀର୍ତ୍ତନିଆ କେମିତି ଅଛନ୍ତି କେହି ବୁଝନ୍ତିନି। ଖୋଳ କୀର୍ତ୍ତନ ଗୋଟେ କିଣିବାକୁ ତାଙ୍କ ପାଖରେ ସମ୍ବଳ ନାହିଁ। ତେଣୁ ଆମେ ଚାହୁଁଛୁ ସାରା ଓଡ଼ିଶାରେ କୀର୍ତ୍ତନ ସଂଘକୁ ଏକ ସ୍ୱତନ୍ତ୍ର ପ୍ରକଳ୍ପ ଭାବେ ଗ୍ରହଣ କରାଯାଇକରି ପ୍ରତ୍ୟେକ ଗାଁରେ କୀର୍ତ୍ତନ ମଣ୍ଡଳୀ କେମିତି ବଞ୍ଚି ରହିବ ସେଥିପାଇଁ ବ୍ୟବସ୍ଥା କରନ୍ତୁ। ବିଶ୍ୱ ଶାନ୍ତି ଓ ଭ୍ରାତୃଭାବ ସୃଷ୍ଟି ଏମିତି ଆୟୋଜନର ମୂଳ ଉଦ୍ଦେଶ୍ୟ। ହିଂସା ଜାତ୍ୟାଣ ଭାବ ଅପସଂସ୍କୃତି ସମାଜକୁ କବଳିତ କରିଛି। ଏହାକୁ ଭୁଲି ଶାନ୍ତିର ବାର୍ତ୍ତା ଦେବାକୁ ଜଗନ୍ନାଥ କଳା ସଂସ୍କୃତି ସଂକୀର୍ତ୍ତନ ସେବା ବିକାଶ ପରିଷଦ ଏଭଳି ଆୟୋଜନ କରିଥିଲା। ସରକାରଙ୍କ ପାଇଁ ଆଜି ଗୋଟିଏ ବାର୍ତ୍ତା, ଏଇ ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ଆପଣମାନଙ୍କୁ କିଛି ମାଗିବାକୁ ଆସିନାହାନ୍ତି। ଯେଉଁମାନେ ଏକାଠି ହୁଅନ୍ତି କିଛି ନା କିଛି ମାଗନ୍ତି। ସଂକୀର୍ତ୍ତନ ମଣ୍ଡଳୀ କିଛି ମାଗୁନାହିଁ। ସେ ସାକ୍ଷାତ ଜଗନ୍ନାଥଙ୍କର ଭକ୍ତ, ସେ କେବଳ ମାଗୁଛି ମୋ ଜଗନ୍ନାଥଙ୍କୁ ଅବହେଳା କରା ନ ଯାଉ। ଦିନିକିଆ ସଂକୀର୍ତ୍ତନ ସମାବେଶରେ ବିଭିନ୍ନ ଆଧ୍ୟାତ୍ମିକ ଆଲୋଚନା ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ବାବନଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7। ଆମର ଜଗନ୍ନାଥଙ୍କର ଯେଉଁ ଅବହେଳା ହେଇ ଚାଲିଛି ସେଇ ଅବହେଳା, ମନ୍ଦିର ପ୍ରଶାସନରେ ଅବହେଳା, ଜଗନ୍ନାଥଙ୍କ ସେବାରେ ଅବହେଳା, ସେବାୟତମାନଙ୍କର ଯେଉଁ ଅବହେଳା, ଏ ଅବହେଳାର ପୂର୍ଣ୍ଣଚ୍ଛେଦ ପଡ଼ୁ। ସରକାର ଏହାର ବିଧି ବ୍ୟବସ୍ଥା କରନ୍ତୁ। ଜଗନ୍ନାଥଙ୍କର ଆଶୀର୍ବାଦ ମିଳିଲେ ସମସ୍ତଙ୍କର ମଙ୍ଗଳ ଆପେ ଆପେ ହେବ। ସମସ୍ତେ ମଙ୍ଗଳରେ ରହିବେ, ଶାନ୍ତିରେ ରହିବେ। ବିଶ୍ୱ ଶାନ୍ତି ପାଇଁ ଏ ଯେଉଁ ମହାସମାବେଶ, ଏଥିରେ ସମସ୍ତଙ୍କୁ ପୁଣି ଥରେ କୃତଜ୍ଞତା, ନମସ୍କାର, ଅଭିନନ୍ଦନ ଜଣାଇ ରହୁଛି।